ବର୍ତ୍ତମାନ ଅଛୁ ପାଇକ ବିଦ୍ରୋହର ଶେଷ ସ୍ୱାଧୀନ ସଂଗ୍ରାମର ଏ ଗଡ଼ ନିଜିଗଡ଼ ତାପଙ୍ଗରେ, ଯେଉଁଠାରେ ଯେଉଁମାନେ ଅଧିବାସୀ ଏଠାରେ ଅଛନ୍ତି ତାଙ୍କ ପୂର୍ବଜମାନେ ପାଇକ ବିଦ୍ରୋହରେ ସାମିଲ ହୋଇ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଏ ଶେଷ ସ୍ୱାଧୀନତା ସଂଗ୍ରାମରେ ଦୁର୍ଗଟି କେତେ ଅବହେଳିତ ଅବସ୍ଥାରେ ଅଛି ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଏଠାରେ ଆମେ କାହିଁକି ଏ କଥା କହୁଛୁ, ଯେହେତୁ ଇଏ ଶେଷ ସ୍ୱାଧୀନ ଦୁର୍ଗ ରହିଛି, ଏଠାରେ ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ଅନେକ ପ୍ରଭାବିତ ହୋଇଛି। ଅନେକ ଦିନ ମଜୁରିଆ ଭାବେ କାମ କରୁଛନ୍ତି କିନ୍ତୁ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଅନେକ ଲୋକ ମଧ୍ୟ ବି ଆମ ସାଙ୍ଗେ ଯୋଡ଼ି ହୋଇଛନ୍ତି, ଯେଉଁମାନେ ସରକାରୀ ସୁବିଧା ଏଯାବତ୍ ପାଇପାରୁନାହାନ୍ତି। ଫନି ପରଠାରୁ ତାଙ୍କର ଘର କାହାର ଭାଙ୍ଗି ଯାଇଛି, ତ କାହାର ଘର 5 ବର୍ଷ ହେଲା ଭାଙ୍ଗିଲାଣି, ସେ ଘର ଗାଁର କୋଠ ଘରେ ରହି ନିଜର ଜୀବନକୁ ଅତିବାହିତ କରୁଛନ୍ତି। ଆଜ୍ଞା ଆଲୋଚନା କରିବା, କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲା ଆପଣ ଘର ଭାଙ୍ଗିଲାଣି, ଆମର କେମିତି ଅବସ୍ଥା? ଆମର ଫନିଠୁ ଘର ଭାଙ୍ଗିଲାଣି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇକି ରହିଛୁ। ଏପର୍ଯ୍ୟନ୍ତ ସରକାରୀ ସୁବିଧା କିଛି ନାହିଁ, ଏମିତି ଅସୁବିଧା ଯେ ପିଲାଙ୍କର ରୋଜଗାର ବି ନାହିଁ, ପିଲା ମଧ୍ୟ ବେକାର ହୋଇକି ଅଛନ୍ତି, ଆମକୁ ମଧ୍ୟ ବୟସ ହେଲାଣି, ବୟସରେ ମଧ୍ୟ ଆମେ କିଛି କରିପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନରେ ଚଳୁଛୁ। ଖାଇବା ପାଇଁ ମଧ୍ୟ ରହିବା ପାଇଁ ତ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ଘର ଭାଙ୍ଗିକି ପଡ଼ିଛି, ଆପଣମାନେ ଦେଖୁଥିବେ ତାକୁ ଟିକେ ବିଚାର କରୁ, ଆମକୁ ଟିକେ ସରକାରୀ ସାହାଯ୍ୟ କିଛି ମିଳିଲେ ଟିକେ ଉପକୃତ ହୁଅନ୍ତୁ। ହଁ ଆଗରେ ଥିଲା ବହୁତ, କେତେ ପ୍ରକାର ପାଇକ, ଏ କେବଳ ପାଇକ ସକାଶେ ଲଢ଼େଇ କରି କରି ଆମର ଆଜି ଏ ଅବସ୍ଥା, ପାଇକଙ୍କ ସାଙ୍ଗରେ ଲଢ଼େଇ କରି କରି ଏ ଅବସ୍ଥା ପାଇକ ପାଇକ ବିଦ୍ରୋହର କ'ଣ କରିବୁ? ଆମକୁ ତ ସରକାରୀ ସାହାଯ୍ୟ କିଛି ନାହିଁ, ପାଇକର ଅଛି ନା ନିଜ ଚାଷୀର ଅଛି ନା କ'ଣ ଅଛି, ଯଦିଓ ମିଳୁଥାନ୍ତା ଆଉ କ'ଣ ଆମେ ଏମିତି ଅବସ୍ଥାରେ ଥାନ୍ତୁ? କେମିତି ଅବସ୍ଥାରେ ବର୍ତ୍ତମାନ ଆପଣ ସବୁ ରହୁଛନ୍ତି ଏଠି? ବହୁତ ଅସୁବିଧା ଭିତରେ ଗତି କରୁଛୁ, ଖଟିଲେ ଖାଉଛନ୍ତି, ଆଉ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ନାହିଁ। ସ୍ୱାଧୀନତା ଦୁର୍ଗ ହୋଇଥିଲା ସତ, ସ୍ୱାଧୀନତା ଆଣିଥିଲେ, ଲଢ଼େଇ କରିଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ କ'ଣ ଦେଇଛି? ଗଭର୍ଣ୍ଣମେଣ୍ଟ କିଛି, ଗଭର୍ଣ୍ଣମେଣ୍ଟ ସୁବିଧା କିଛି ନାହିଁ, କିନ୍ତୁ ଦେଶ ପାଇଁ ଜୀବନ ଦେବାଟା ସାର ହେଇଛି, କିନ୍ତୁ ଫଳପ୍ରଦ କିଛି ପାଇନାହାନ୍ତି। ଏ ଜୀବନ ଦେଇଛନ୍ତି ଦେଶ ପାଇଁ, ଲଢ଼େଇ କରିଛନ୍ତି, କାହାର କେତେ ପିଲା ଛୁଆ ଭାସି ଯାଇଛନ୍ତି, ସଂସାର ଭାସି ଯାଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଗଭର୍ଣ୍ଣମେଣ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ କିଛି ନାହିଁ, ଆଉ ଏଇ ଚାଷବାସ କରୁଛନ୍ତି, ବାକି ଖଟିକିରି ଖାଇବା କଥା। ସରକାରୀ ବାବୁମାନେ ଆପଣ ଯାଇଛନ୍ତି କେବେ? ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ, ବ୍ଲକ ପ୍ରତିନିଧି, ଜିଲ୍ଲା ପ୍ରଶାସନ ସବୁ ଆପଣଙ୍କୁ କ'ଣ ପ୍ରତିନିଧି ଦେଇଛି କେବେ? ସେମାନେ ଯାଉଛନ୍ତି, ଯେଉଁମାନେ ସରକାରୀ ଆମ ପଞ୍ଚାୟତରୁ ସରପଞ୍ଚ ଇଏ ହେଉଛନ୍ତି ଯାଉଛନ୍ତି, ଯେଉଁମାନେ ଯାଉଛନ୍ତି ସେମିତି ତ ସମସ୍ତେ କହୁଛନ୍ତି ହଁ କରିବା, କିନ୍ତୁ ସେମିତି କିଛି ଦେଇନାହାନ୍ତି ସୁବିଧା। ସେମିତି ସୁବିଧା ଦେଇଥିଲେ ଏମିତି ଆର୍ଥିକ ଅବସ୍ଥା, 5 ବର୍ଷ ଲେଖା ଘର ଭାଙ୍ଗିକିରି ଏପର୍ଯ୍ୟନ୍ତ କିଏ କେଉଁଠି କୋଠ ଘରେ ରହୁଛି, କିଏ କେଉଁଠି ଭଙ୍ଗା ଘରେ ଅଛି, ଆପଣମାନେ ତ ଦେଖିଲେ, ଯିଏ ଜରି ଟାଣିକି ପଲିଥିନ୍ ଖଣ୍ଡେ ପକାଇକି ରହିଛନ୍ତି, ତାଙ୍କର ଯଦି ସୁବିଧା ଥାଆନ୍ତା ସିଏ ତାହେଲେ କାହିଁକି କୋଠ ଘରେ ରହିଥାନ୍ତେ, ପଲିଥିନ୍ ପକାଇଥାନ୍ତେ? ଆପଣମାନେ ତ ବୁଲିକି ଦେଖିଲେ ଏସବୁ। ଆପଣଙ୍କ ବର୍ତ୍ତମାନ ଅବସ୍ଥା କେମିତି ରହିଛି, ଆପଣ କେମିତି ଜୀବନ ଅତିବାହିତ କରୁଛନ୍ତି? ଜୀବନ ବହୁତ ମାନେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛୁ, ବହୁତ କଷ୍ଟରେ ଚଳୁଛୁ। ଏତେ 5 ବର୍ଷ ହେଲା କିଏ ପଲିଥିନ୍ ତଳେ ରହୁଛି, କିଏ କେଉଁ ସ୍କୁଲ ବାରଣ୍ଡାରେ ଯାଇକି ଶୋଉଛନ୍ତି, ଆଉ ସ୍ତ୍ରୀ ଲୋକମାନେ କାହା ଘରେ ଯାଇକି ଅନ୍ୟ ଘରେ ରହୁଛନ୍ତି, ଏମିତିଆ କରିକି ଜୀବନଟା ଅତିବାହିତ କରୁଛନ୍ତି ଆଉ। ପ୍ରତିକ୍ରିୟା ରଖୁଥିଲେ ଶେଷ ସ୍ୱାଧୀନ ଦୁର୍ଗରେ ରହୁଥିବା ଅଧିବାସୀ ଆଉ ଯେଉଁ ପାଇକ ବିଦ୍ରୋହ ସାମିଲ ହୋଇଥିଲା, ଯେମିତିଙ୍କର ଦାୟିତ୍ୱମାନେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଜୀବନକୁ ଅତିବାହିତ କରୁଛନ୍ତି, ନା ମାଆ ଅଛନ୍ତି, ମାଆ କେମିତି ଅବସ୍ଥାରେ ବର୍ତ୍ତମାନ ଆପଣ ରହୁଛନ୍ତି? ଅବସ୍ଥା କହିଲେ ନ ସରେ, କେବଳ ଆମର ଐତିହାସିକ ନିଜଗଡ଼ ତାପଙ୍ଗର ସମସ୍ତେ ନିର୍ବାହ କରନ୍ତି ମୁଣ୍ଡିଆ ଉପରେ, ମୁଣ୍ଡିଆ ବି 3 ବର୍ଷ ହେଲା ବନ୍ଦ ହେଲାଣି, ଖାଇବା ପିଇବା ଅସୁବିଧା ଅନାଟନ, ଯେହେତୁ ଅସୁବିଧା ହେତୁ ହିଁ ଜରି ଟାଣିକିରି ଏଠି ସେଠି ରୋଜଗାରକ୍ଷମ ପୁରା କମ, ସେ ଧାର ଉଦ୍ଧାର କରଜ କାଢ଼ିବା ମାନେ ବଞ୍ଚିଛୁ ସତ, କିନ୍ତୁ ମରିବା ସହିତ ବି ସମାନ। ଆଉ ଆମେ ସରକାର କିଛି ସୁବିଧା ଦେଉନାହାନ୍ତି ବୋଲି ସେଇଟା କହିବାଟା ଆମର ଭୁଲ ହେବ, ଯେହେତୁ ଆମ ପଞ୍ଚାୟତର ଭୁଲ ସକାଶେ ସରକାର ତ ଏଠିକି ଚେକିଂ କରିବାକୁ ଆସିବେନି ନା, କିଏ କ'ଣ ପାଇଲେ, କେଉଁଥିରୁ କିଏ ବଞ୍ଚିତ ହେଲେ, କେଉଁ ଅସୁବିଧାରେ କିଏ ଅଛନ୍ତି, ସରକାର ସବୁ ପ୍ରକାର ସାହାଯ୍ୟ ଦେଉଛନ୍ତି, କିନ୍ତୁ ଆମ ପଞ୍ଚାୟତ ଆମ ପାଖରେ ଆମେ ସାହାଯ୍ୟ ପହଞ୍ଚାଇ ପାରୁନି। ଯେଉଁମାନେ ପାଇବାକୁ ଯୋଗ୍ୟତା ନାହିଁ, ଯେଉଁମାନଙ୍କର ସମର୍ଥ ଅଛି ସେଇମାନେ ହିଁ ପାଉଛନ୍ତି, ସେଇମାନେ ଉପଭୋଗ କରୁଛନ୍ତି, ଆଉ ଯେଉଁମାନେ ପାଇବାକୁ ପ୍ରାପ୍ୟ ସେମାନେ ପାଇପାରୁନାହାନ୍ତି। କେବଳ ଏଇଟା ମୁଁ କହିବି ଆମ ପଞ୍ଚାୟତର ଦୋଷ, କେବଳ ଆମ ନିଜଗଡ଼ ଐତିହାସିକ ପଞ୍ଚାୟତ ତାପଙ୍ଗର ହିଁ ଦୋଷ।
ମାଆଙ୍କ ସହିତ ଆଲୋଚନା କରୁଥିଲେ, ଆପଣ ପଛପଟେ ଏଇ ଦୃଶ୍ୟ ଦେଖିପାରୁଥିବେ କିଭଳି ଅବସ୍ଥାରେ ଯେଉଁ ଶେଷ ସ୍ୱାଧୀନତା ଦୁର୍ଗର ଯେଉଁମାନେ ଅଧିବାସୀ ଅଛନ୍ତି, ଯେଉଁ ପୂର୍ବଜମାନେ ଅଛନ୍ତି, ଦାୟଦମାନେ ଅଛନ୍ତି, କେଉଁଭଳି ଅବସ୍ଥାରେ ରହୁଛନ୍ତି, କେମିତି ଭଙ୍ଗା ଆକାରରେ କିଏ ଜରି ପାଣିକି ରହୁଛନ୍ତି, ତ କିଏ ଚାଳ ଘରେ ନିଜର ଜୀବନକୁ ଅତିବାହିତ କରୁଛନ୍ତି, ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ନିଜିଗଡ଼ ତାପଙ୍କ ଯେଉଁ ଐତିହାସିକ ଗଡ଼ ରହିଛି, ଯେଉଁମାନଙ୍କ ପୂର୍ବଜମାନେ ସ୍ୱାଧୀନତା ସଂଗ୍ରାମ ଶାସ ହୋଇଥିଲେ, ଇଂରେଜମାନଙ୍କ ସାଙ୍ଗେ ଲଢ଼ିଥିଲେ, ସେମାନଙ୍କ ଦାୟଦମାନେ ଯେଉଁମାନଙ୍କ ତାଙ୍କ ବଂଶଜମାନେ କିଭଳି ଅବସ୍ଥାରେ ଆପଣ ରହିପାରୁଛନ୍ତି ଆପଣ ସିଧାସଳଖ ଦେଖିପାରୁଥିବେ। ତେବେ ଯେ ଜନପ୍ରତିନିଧିଙ୍କୁ ସେମାନଙ୍କୁ ଭୁଲ ଦେଉଛନ୍ତି, କାରଣ ରୋଜଗାରକ୍ଷମ ହୋଇପାରନ୍ତି, ଗାଁରେ କୌଣସି ରୋଜଗାରକ୍ଷମ ନାହିଁ, ଚାଷବାସ ଦିନ ମଜୁରୀ ଭାବେ ଗାଁ ଲୋକମାନେ ଚଳୁଛନ୍ତି। ତେବେ ଆବାସ ଯୋଜନା ଗୋଟେ ଗୋଟେ ପ୍ରହସନ ପାଳିଥିବା ବେଳେ କିଭଳି ଭାବେ ସରକାର ଯୋଜନା ସେମାନଙ୍କୁ ପହଞ୍ଚିବ ବର୍ତ୍ତମାନ, ନା କୌଣସି ଜନପ୍ରତିନିଧିମାନେ ଉଦ୍ୟମ କରିଛନ୍ତି, ନା ପ୍ରଶାସନିକ ଅଧିକାରୀମାନେ। ତେବେ ଆଶା କରିବା କୁମ୍ଭକର୍ଣ୍ଣ ନିର୍ଦ୍ଧାର ହୋଇଥିବା ଜିଲ୍ଲା ପ୍ରଶାସନ କୁହନ୍ତୁ, ଯେଉଁମାନେ ଜନତାଙ୍କର ଭୋଟ ନେଇ 5 ବର୍ଷ ଶାସନକୁ ଆସୁଛନ୍ତି, ସେମାନେ କିଭଳି ଭାବେ ଆଙ୍କ ଉପରେ ଦୃଷ୍ଟି ଦେଇ କିଭଳି ଭାବେ ଏ ଶେଷ ସ୍ୱାଧୀନତା ଦୁର୍ଗ ଯେଉଁଭଳି ଭାବେ ଐତିହାସିକ ଗଡ଼ ତାର କିଭଳି ଭାବେ କାର୍ଯ୍ୟକ୍ରମ ହେବ, କିଭଳି ଭାବେ ଯେଉଁମାନେ ଅଧିବାସୀ ଅଛନ୍ତି ତାଙ୍କର ଜୀବନ ଜୀବିକା କିଭଳି ଭାବେ ଖୁସି ଉଠିବ, କିଭଳି ଭାବେ ସେମାନେ ପୁରୀ ଉଠିବେ, କିଭଳି ଭାବେ ରୋଜଗାରକ୍ଷମ ହେବେ, ସେ ଦିଗରେ ପଦକ୍ଷେପ ନେବା ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧା ତାପଙ୍ଗରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।